କ୍ଷମତାରୁ ଯିବା ପରେ ବିଜେଡି ଶେଷ ହୋଇଯିବ ବୋଲି ଯେଉଁ ଭବିଷ୍ୟବାଣୀ କରିଥିଲେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ, ସେଥିରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ପାଣ୍ଡିଆନ ବାବୁ ଷ୍ଟାର କ୍ୟାମ୍ପେନର ଥିଲେ ବିଜେଡି ପାଇଁ, ଏକୁଟିଆ କ୍ୟାମ୍ପେନ୍ କରୁଥିଲେ। ତ ତାର ଏଗେନଷ୍ଟରେ ଯେ ଆକ୍ରୋଶଟା ଅଛି, ଯେଟା ଏମାନେ କହିପାରୁନଥିଲେ ଏବେ କହିବେ। ମୁଁ ତ କହୁଛି ପାର୍ଟି ଭାଙ୍ଗି ଯାଇପାରେ, ପାର୍ଟି ଭିତରେ ବିଦ୍ରୋହ ଇମିଡିଏଟଲି ହୋଇପାରେ। ବିଜେଡିର ପାୱାରଫୁଲ ନେତା ଦେବୀ ମିଶ୍ରଙ୍କ ଡାହାଣ ହାତ ଏବେ ବିଜେପିରେ, ବଡ଼ମ୍ବାରେ ମୂଳପୋଛ ହୋଇଯିବ କି ବିଜେଡି? ଗୋଟିଏ ପଟେ ପାଣ୍ଡିଆନ ନୂଆ ନେତୃତ୍ୱ ଆଗକୁ ଆସିବାକୁ ଦେଇନଥିଲେ, ଅନ୍ୟପଟେ ନବୀନଙ୍କ ବଢ଼ୁଥିବା ବୟସ, ଏପଟେ ବିଜେଡି ଛାଡ଼ିସାରିଲେଣି ଦୁଇ ସାଂସଦ, ଏସବୁ ସଙ୍କେତ ଦେଉଛି ଭୁଶୁଡ଼ୁଛି ବିଜେଡି। ବଡ଼ମ୍ବାରେ ବିଜେଡି ସଫା, ଭାଙ୍ଗୁଛି ଶଙ୍ଖ, ବଢ଼ୁଛି ପଦ୍ମ। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ଦେବୀ ମିଶ୍ରଙ୍କୁ ବଡ଼ ଝଟକା, ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ ଦଳ ବେହେରାଙ୍କ ନେତୃତ୍ୱରେ ପଦ୍ମ ଧରିଛନ୍ତି ରଘୁପତି। ବଡ଼ମ୍ବା ବ୍ଲକ ଅଧ୍ୟକ୍ଷଙ୍କ ସମେତ ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି ରଘୁପତି ଓ ତାଙ୍କ ସହଯୋଗୀ ନେତା ଓ କର୍ମୀ। ଆଜି ସକାଳେ ବିଜେଡିରୁ ଇସ୍ତଫା ଦେଇଥିଲେ ରଘୁପତି ମହାନ୍ତି। ବଡ଼ମ୍ବା ବ୍ଲକ ଯୁବ ବିଜେଡି ସଭାପତି ଆଲୋକ ସାହୁ ମଧ୍ୟ ବିଜେପିରେ ସାମିଲ ହେଲେ। ଏହାସହ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ମାଣିଆବନ୍ଧ 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ନୟନା ସାହୁ, ବଡ଼ମ୍ବା ବ୍ଲକର 11 ସରପଞ୍ଚ, 24 ସମିତି ସଭ୍ୟ, ନରସିଂହପୁର ବ୍ଲକର 9 ସରପଞ୍ଚ ବିଜେପିରେ ମିଶିଛନ୍ତି। ବଡ଼ମ୍ବା ନରସିଂହପୁରର ଚେୟାରମ୍ୟାନ ରଘୁପତି ଭାଇ, ନୟନା ଭଉଣୀ ଜିଲ୍ଲା ପରିଷଦ ସଦସ୍ୟ ଯେଉଁ ଯୋଗ ଦେଇଛନ୍ତି, ଏବଂ ଯେଉଁ ସରପଞ୍ଚ ଏବଂ PSP ଯୋଗ ଦେଇଛନ୍ତି। ପ୍ରଥମେ ମୁଁ ବଡ଼ମ୍ବା ନରସିଂହପୁର ଏବଂ ଓଡ଼ିଶା ପ୍ରଦେଶ ତରଫରୁ ସେମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି, ଧନ୍ୟବାଦ ଦେଉଛି। ସେମାନେ ବିଜେପିକୁ ଶକ୍ତିଶାଳୀ କରିବାରେ ନିଶ୍ଚିତ ଭାବରେ ଆମେ ସବୁ ମିଶି କାମ କରିବାର, ଆମକୁ ସମସ୍ତେ ଗୋଟେ ଟିମ୍ ସ୍ପିରିଟରେ କାମ କରିବା, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ତୃତୀୟ ଥର ଆମର ପ୍ରଧାନମନ୍ତ୍ରୀ ସେ ତାଙ୍କ ଶାସନ ଭାରକୁ ଆସିଲା ପରେ ସାଧାରଣ ଲୋକଙ୍କ ମନରେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥାଭାଜନ ଆସିଯାଇଛି। ତେଣୁ ଯେତେବେଳେ ଗୋଟେ ଜନପ୍ରତିନିଧିର ସବୁବେଳେ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହୋଇ ରହିବା ଦରକାର, ସେଥିପାଇଁ ଆମ ବଡ଼ମ୍ବାର ସମସ୍ତ ସରପଞ୍ଚ ସମିତି ଆମର ବିକାଶ ଦିଗରେ ସାମିଲ ହେବା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଏବଂ ତାଙ୍କ ସାଙ୍ଗରେ ମୁଁ ବି ସାମିଲ ହେବା ପାଇଁ ବାଧ୍ୟ ହୋଇଛି। ସେପଟେ ଦେବୀ ମିଶ୍ରଙ୍କ ଉପରେ ବର୍ଷିଛନ୍ତି ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ ଦଳ ବେହେରା। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ପଶ୍ଚାତାପ କରିବା ଦରକାର, ସିଏ ଯାହା କରିଛନ୍ତି ଭୁଲ କର୍ମ କରିଛନ୍ତି, ତାଙ୍କ ବାପର କୁମ୍ଭ ପୂର୍ଣ୍ଣ ହୋଇଛି। ବଡ଼ମ୍ବା ନରସିଂହପୁର ଅଞ୍ଚଳ ପାଇଁ ସେ କିଛି କରିନାହାନ୍ତି, କେବଳ ନିଜର ପ୍ରଗତି କରିଛନ୍ତି। ଦେବୀ ମିଶ୍ର ଦୀର୍ଘ 29 ବର୍ଷ ଧରି ବଡ଼ମ୍ବା ନରସିଂହପୁରରେ ଶାସନ କରିଥିଲେ, ସାଧାରଣ ଲୋକେ ତାଙ୍କ ଶାସନରେ ଅତିଷ୍ଠ ଥିଲେ, ସାଧାରଣ ଲୋକେ ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ କରି ଦେଖାଇଲେ ବୋଲି କହିଛନ୍ତି ବିଜୟ। ଅନ୍ୟପଟେ ବିଜେପି କେବଳ ଚାରିଆଡ଼େ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବିଜେଡିର ଅଭିଯୋଗ। ଆଗାମୀ ଦିନରେ ବିକଶିତ ବଡ଼ମ୍ବା ନରସିଂହପୁର ପାଇଁ ଆଜି ଗୋଟେ ଐତିହାସିକ ପଦକ୍ଷେପ ଜନସାଧାରଣ ନେଇଛନ୍ତି, ଏବଂ ଜନପ୍ରତିନିଧିମାନେ ଆସି ସାମିଲ କରିକି ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଏବଂ ସମନ୍ୱୟ କମିଟି ଅଧ୍ୟକ୍ଷ ସେ ଜାଣି ରଖିବା ଦରକାର ଯେ ମୁଁ ଯେଉଁ କର୍ମ କରିଛି ସେ ଭୁଲ କର୍ମ କରିଛି, ଏବଂ ପଶ୍ଚାତାପ ହେବା ଦରକାର। ଏଇଟା ତ ଶୁଣନ୍ତୁ, ଏଇଟା ନ୍ୟାସନାଲ ଫେନୋମେନା। ଆପଣ ଦେଖନ୍ତୁ, ବିଜେପି ଭାରତବର୍ଷରେ ଆସିଲା ପରେ ଅନ୍ୟ ଦଳକୁ ଭାଙ୍ଗିବା, ଅନ୍ୟ ଦଳ କର୍ମୀକି ନେବା, ଇଏ ହେଉଛି ବିଜେପି ଦଳର ପରମ୍ପରା। ତେଣୁ ସେ ପରମ୍ପରାରେ ଓଡ଼ିଶାରେ ସେମିତି କିଛି ପ୍ରଭାବ ପଡ଼ୁନି କି ପଡ଼ିବାର ନାହିଁ। ଶାସନରୁ ବିଦା ହେବା ପରେ ବିଜେଡିରୁ ମୁହଁ ମୋଡ଼ୁଛନ୍ତି ନେତା ଓ କର୍ମୀ। ଦୁଇ ରାଜ୍ୟସଭା ସାଂସଦ ବିଜେଡି କ୍ୟାମ୍ପକୁ ବାଇ ବାଇ କରିଛନ୍ତି। ଶଙ୍ଖ ଶିବିରରେ ବଢ଼ି ଚାଲିଛି ପଞ୍ଚାୟତ ପ୍ରତିନିଧିଙ୍କ ଇସ୍ତଫା ତାଲିକା, ଯେଉଁଥିପାଇଁ ପାଣ୍ଡିଆ ନୂଆ ନେତୃତ୍ୱଙ୍କୁ ସୁଯୋଗ ନଦେବା ଆଉ ନବୀନଙ୍କ ବୟସ ବଢ଼ିବା ବଡ଼ କାରଣ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକ ଓ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।